ମୋରି ମନ ମୋର ସ୍ୱାମୀଠେ ସବୁବେଳେ ଆମର ସ୍ୱାମୀର ମନ ମୋରି ପାଖରେ ଆଉ ଯେତେ ବୁଲୁଛନ୍ତି ସବୁ ମାଇ ହାତୀ ମୁଁ ଯଦି ନେଇଯିବି ମୋ ଅଣ୍ଡିରା କ'ଣ ଛଡ଼େଇବ କାତି କହନି ବା ବାସ୍ ଜୋରଦାର ତାଳି ଏତେ ସୁନ୍ଦର ପ୍ରଫମାନ୍ସ ଝାଳ ବୁହା ପ୍ରଫମାନ୍ସ ଯେଉଁଠି ଜୋରଦାର ତାଳି ହେବା ନିହାତି ଆବଶ୍ୟକ ନିହାତି ଭାବରେ ଧନ୍ୟବାଦ ଏଇଠି ରଶ୍ମି ଭାଇ ତମକୁ ଭଲ ଲାଗିଲାଟି ମୋତେ ବହୁତ ବଢ଼ିଆ ଲାଗିଲା ଧନ୍ୟବାଦ ଆପଣ ଯାଆନ୍ତୁ ଆପଣଙ୍କର ଆସନ ଗ୍ରହଣ କରନ୍ତୁ ମୁଁ ପୁଣି ଆପଣଙ୍କୁ ଡାକିବି ଯେଉଁ ସମୟ ପାଇଁ ଆପଣମାନଙ୍କର ଅପେକ୍ଷା ଥିଲା ସେହି ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛି ଗେମ୍ର ଏହି ମଞ୍ଚରେ ଆମେ ପ୍ରଥମ କଣ୍ଟେଷ୍ଟେଣ୍ଟକୁ ଏଠିକି ବର୍ତ୍ତମାନ ସମୟରେ ଡାକିବା ମଞ୍ଚ ଉପରକୁ ଆମ ସହିତ ଆଇସା ଏବଂ ଆୟୁଷ ଅଛନ୍ତି ଜୋରଦାର କରତାଳି ଦେବା ସ୍ୱାଗତ କରିବା ଦେଖିବା ତାଙ୍କ ପାଇଁ କ'ଣ ରହିଛି ଖେଳ ଏବଂ ଯେଉଁ ଖେଳ ଖେଳିକି ସେ ଲକି ଡ୍ର ପାଇପାରିବେ ଏବଂ ଟିଭି ଫ୍ରିଜ୍ ଲାପଟପ୍ ମୋବାଇଲ ଭଳି ଆକର୍ଷଣୀୟ ଉପହାର ନେଇପାରିବେ ଗିଫ୍ଟ ପାର୍ଟନର ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ ଜୋରଦାର କଳିତାଳି ଦେବା ସ୍ୱାଗତ କରିବା ଆୟୁଷ ଏବଂ ଆଇସାକୁ ଦୁଇ ଜଣ ଯାକ ଭିତରୁ ଯିଏ ଏଇ ଯେଉଁ ଗ୍ଲାସ୍ ଦେଖୁଛ ଏଇ ଯେଉଁ ଗ୍ଲାସ୍ ଦେଖୁଛ ଆୟୁଷ ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ ସାତଟି ଯାକ ଗ୍ଲାସ୍ ତୁମେ ଆସିକି ତୁମ ଲାଇନ୍ରେ ଯେତେବେଳେ ଯିଏ ପ୍ରଥମେ ରଖିବ ସିଏ ଆମର ବିଜେତା ହେବ ଏବଂ ଅର୍ଗସ ଷ୍ଟଲ ତରଫରୁ ଆକର୍ଷଣୀୟ ଉପହାର ପାଇବ ଲକି ଡ୍ରରେ ଫ୍ରିଜ୍ ଟିଭି ମୋବାଇଲ ଲ୍ୟାପଟପ୍ ଭଳି ଆକର୍ଷଣୀୟ ଉପହାର ମଧ୍ୟ ଆପଣମାନଙ୍କ ପାଇଁ ଆମେ ରଖିଛୁ ଯଦି ଆପଣ ବିଜୟ ହୁଅନ୍ତି ଓକେ କଂଗ୍ରାଚୁଲେସନ୍ ଅଲ୍ ଦ ବେଷ୍ଟ ଅଲ୍ ଦ ବେଷ୍ଟ ଗୋ ଖେଳ ତୁମର ଖେଳ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।